ରେଢ଼ାଖୋଲ ଭୀମ ଭୋଇ ଛକରେ ଟ୍ରାଫିକ କରଣ ସଚେତନତା। ଗତକାଲି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ ଭୀମ ଭୋଇ ଛକଠାରେ ରେଢ଼ାଖୋଲ ଟିଏଲଏସି ପକ୍ଷରୁ ଏକ ଟ୍ରାଫିକ ଓ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରେଢ଼ାଖୋଲର ଟ୍ରାଫିକ ପୋଲିସ ଲୋକମାନଙ୍କୁ ମାସ୍କ ହେଲମେଟ ପିନ୍ଧିନଥିବାରୁ ଫାଇନ କରିଥିଲା। ତା ସହିତ ଯେଉଁମାନେ ଟ୍ରାଫିକ ନିୟମ ମାନୁନାହାନ୍ତି ସେମାନଙ୍କୁ ପୋଲିସ ବିଶେଷ କରି ମାସ୍କ ହେଲମେଟ ବାଧ୍ୟତାମୂଳକ ହେବା ଦରକାର ବୋଲି କହିଛନ୍ତି। ସଡ଼କ ସୁରକ୍ଷା ନିୟମ ବିଷୟରେ ବୁଝେଇ ଦିନକୁ ଦିନ କରୋନା ମାଡ଼ି ଆସୁଛି ତାକୁ ଆଖି ଆଗରେ ରଖି ଓ ଦିନକୁ ଦିନ ଦୁର୍ଘଟଣା ବଢ଼ିବାରେ ଲାଗିଛି। ସବୁ ନିୟମକୁ ମାନିଲେ କରୋନା ଓ ଦୁର୍ଘଟଣାରୁ ବଞ୍ଚିପାରିବା ବୋଲି ପ୍ରଶାସନ ଲୋକଙ୍କୁ ଜଣାଇଥିଲେ। ସମ୍ବଲପୁରରୁ ସରୋଜ ମେହରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।